ମନ୍ତ୍ରୀ ନବ ଦାସଙ୍କ ପାଇଁ ବଢିଲା ଅଡୁଆ। ସୋଡ଼ାମାଲର 8 ଏକର ଜଙ୍ଗଲ ଜମିକୁ ନେଇ ହାଇକୋର୍ଟଙ୍କ ଉଦ୍ବେଗ। ଜଙ୍ଗଲ ଜମି ହସ୍ତାନ୍ତର ନିଷ୍ପତ୍ତିକୁ ନେଇ ଇଟକୋକୁ ନ୍ୟାୟାଳୟଙ୍କ ଛାଟ। ଝାରସୁଗୁଡ଼ାରେ ମନ୍ତ୍ରୀ ନବ ଦାସଙ୍କ ପୁଅ କମ୍ପାନୀ ହାତେଇଥିବା 8 ଏକର ଜଙ୍ଗଲ ଜମିକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ହାଇକୋର୍ଟ। ନ୍ୟୁଲାଇଟ୍ ପକ୍ଷରୁ ହୋଇଥିବା ଆବେଦନର ଶୁଣାଣି କରି କୋର୍ଟ କହିଛନ୍ତି ଜୈବ ବିବିଧତା ନଷ୍ଟ କରି ଶିଳ୍ପ ପ୍ରତିଷ୍ଠା ଅଗ୍ରହଣୀୟ। ରାଜସ୍ୱ ବୃଦ୍ଧି ଲାଗି ଶିଳ୍ପର ଆବଶ୍ୟକତା ରହିଛି, କିନ୍ତୁ ଏହାର ଅର୍ଥ ନୁହେଁ ଯେ ଜୀବନ ପ୍ରତିବଦଳରେ ଜୈବ ବିବିଧତାକୁ ନଷ୍ଟ କରି ଶିଳ୍ପ ପ୍ରତିଷ୍ଠା କରିବା। ଉଭୟ ଶିଳ୍ପାୟନ ଏବଂ ଜୈବ ବିବିଧତା ମଧ୍ୟରେ ସମନ୍ୱୟ ରଖିବାକୁ କହିଛନ୍ତି କୋର୍ଟ। ପ୍ରଶାସନକୁ ପ୍ରଶ୍ନ କରିଛନ୍ତି କୋର୍ଟ, ଯଦି 2011 ଏବଂ 2015 ମସିହାରେ ଏହି ଜମିକୁ ଶିଳ୍ପ ସଂସ୍ଥାକୁ ଦେବା ପାଇଁ ହୋଇଥିବା ଲିଜ୍କୁ ବାତିଲ କରାଯାଇଥିଲା, ତାହେଲେ ପୁଣି କ'ଣ ପାଇଁ ସେହି ଏକା ଜମିକୁ ଶିଳ୍ପ ସଂସ୍ଥାକୁ ଦିଆଗଲା। ଜମି ହସ୍ତାନ୍ତରକୁ ବିରୋଧ କରି ଯେଉଁମାନେ ଆବେଦନ କରିଛନ୍ତି ତାହାର ବିଚାର କରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ନିର୍ଦ୍ଦେଶର 3 ମାସ ଭିତରେ ଶୁଣାଣି ପ୍ରକ୍ରିୟା ଶେଷ କରିବାକୁ କହିଛନ୍ତି କୋର୍ଟ। ହାଇକୋର୍ଟ ଇଏ କରିଛୁ, ଆମେ ଏଇ ଜାଗାକେ ଆମର ଆଦିବାସୀମାନଙ୍କୁ ଆମର ଆଦିବାସୀମାନଙ୍କର ଜମି ନେ ଆଦିବାସୀମାନେ ହିଁ ସେ ଜାଗାନେ ଇଏ କରିପାରିବେ, ଆଉ ଗଭର୍ଣ୍ଣମେଣ୍ଟ କେନ୍ ହିସାବରେ ସେଟା ଦେଉଛେ, ସେ ନବୀନ ସରକାର ହଉ କି ସେ ନବ ଦାସ ହଉ, ଆମେ ଏଇ ଜିନିଷ ସବେ ଆମେ ନ୍ୟୁ ଲାଇଟ୍ ଉଭ ସମୟରୁ ଆମର ଗାଁ ସମସ୍ତେ ବିରୋଧ କରୁଛୁ। ଏଇ ଜାଗାକେ ଆମେ କାହାକେ ଛାଡ଼ିକି ନେବୁ, ସବୁ କିଛି ଛତି ରୁଗୁଡ଼ାନୁ ଧରିକିରି ଆମେ ସେଠି ପେଟ ପୁଷୁଛୁ। ବେଲେ ସେ ନବ ଆଜ୍ଞା କେନ୍ତା ଏଇଟା ଆମର ମନ୍ତ୍ରୀ ହେଇଛନ୍ ଆର ଆମର ଏଇ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ କେ ଆମର ଏଇ ଦେଶ କେ ଆମର ଓଡ଼ିଶା କେ ଚଲଉଛନ୍, ତାକୁ ଆମର ବହୁତ ଧନ୍ୟବାଦ। ତାଙ୍କର ନାଁ ହେତି ଲାଗି ଆଗନୁ ଦିଆ ହେଇଛେ ନବ, ଉଲଟିଆ ତାଙ୍କର ଉଲଟେଇକିରି କହିଲେ ଆଜ୍ଞା ବହୁତ ବନ ଆଉ ସେ ବନ କେ ଦଉଛନ୍ କାଟି। ସାର୍ ଏଇଟା ଆମର ଯୋଉ ଗଭର୍ଣ୍ଣମେଣ୍ଟର ନିୟମ ଅଛି ସେ ନିୟମ ଭାଓଲେସନ କରୁଛି, ଯୋଉଟା କି ସେଟା ହାତୀ ଚଲାପଥ ଅଟେ। ସେ ଜଙ୍ଗଲ ଜମିରୁ ଆମର ସ୍ଥାନୀୟ ଅଧିବାସୀ ଯେନ୍ ମାନେ କି ଆଦିବାସୀ ଲୋକ ଅଛନ୍ତି ପ୍ରତିଦିନ ସେନୁ କାଠି ପତ୍ର ଜାଳେଣି କାଠ ସଂଗ୍ରହ କରୁଛନ୍ତି, ଆମର ଯେନ୍ ଗାଈ ବଳଦ ଅଛନ୍ ସେ ଗାଈ ବଳଦ ସେନେ ଚରାଚୁରି କରୁଛନ୍ ପ୍ରତିଦିନ। ତାପରେ ସାର୍ ସେ ପାଖରେ ଗୋଟିଏ ଜଳାଶୟ ଅଛି ଯେନ୍ଟା କି MI ପ୍ରୋଜେକ୍ଟ, ଯେନ୍ଟା କି ସୁଡ଼ାମାଲ ଗାଁର 100 ଏକର ଜମି ସେନୁ ଜଳସେଚିତ ହଉଛେ, ଆଉ ଯଦି ସେନେ ଇଣ୍ଡଷ୍ଟ୍ରି ହେଲା ବା ଫ୍ୟାକ୍ଟ୍ରି ହେଲା ତାହେଲେ ଏସବୁ ଲୁପ୍ତ ପାଇଯିବ ଏବଂ ଆମର ଆଦିବାସୀ ଲୋକ ହଇରାଣ ହରକତ ହେବେ ଏବଂ ତାଙ୍କର ଜୀବନ ଜୀବିକା ସେମାନେ ହରାବେ। ସେପଟେ ସୋଡ଼ାମାଲର ଜଙ୍ଗଲ ଜମିକୁ ଶିଳ୍ପ ସଂସ୍ଥାକୁ ହସ୍ତାନ୍ତର ପ୍ରସଙ୍ଗକୁ ବିରୋଧ କରି ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲର ଦ୍ୱାରସ୍ଥ ହୋଇଛି ଆଞ୍ଚଳିକ ପରିବେଶ ସୁରକ୍ଷା ସଂଘ। ଜଙ୍ଗଲ ଜମି ଇଟକୋକୁ ହସ୍ତାନ୍ତରକୁ ସେତେବେଳେ ବିରୋଧ ହୋଇଥିଲା। ଗ୍ରାମସଭାରେ ମନ୍ତ୍ରୀ ନବ ଦାସ ନିଜେ ଉପସ୍ଥିତ ରହି ଶିଳ୍ପ ପ୍ରତିଷ୍ଠାକୁ ବିରୋଧ କରିଥିଲେ, କିନ୍ତୁ ପରେ ଷଡ଼ଯନ୍ତ୍ର କରି ନିଜ ପୁଅର କମ୍ପାନୀ ହାତରେ ଟେକିଦେବା ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ପରିବେଶବିତ। ଆମେ ଗୋଟେ NGT ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ପ୍ରିନ୍ସିପାଲ ବେଞ୍ଚରେ ବି ନ୍ୟୁଦିଲ୍ଲୀରେ ଫାଇଲ୍ କରିଛୁ ଏଇ ସୋଡ଼ାମାଲ କେସ୍ଟାକୁ, ଜଙ୍ଗଲ କେସ୍ଟାକୁ। ଆଉ ଏଠି ଗୋଟେ ନିର୍ଦ୍ଦିଷ୍ଟ ରୂପରେ ମାନେ ଆବାହମାନ କାଳରୁ ଗୋଟେ ଏଲିଫେଣ୍ଟ କରିଡ଼ରଟେ ବି ରହିଛି, ୟାକୁ ବି ହତ୍ୟା କରାଯାଉଛି। ତ ଆମର ପ୍ରେୟାର ରହିଛି ଜିଲ୍ଲା ପ୍ରଶାସନ ପାଖରେ, ଯେହେତୁ ଆମେ କଲେକ୍ଟର ପାଖରେ ଗୋଟେ ଗ୍ରିଭାନ୍ସ ଦେଇଥିଲୁ, ମାନ୍ୟବର ସରକାରଙ୍କୁ ବି ଦେଇଥିଲୁ, ଆପଣ ପଲ୍ୟୁସନ୍ ବୋର୍ଡକୁ ଦେଇଥିଲୁ, DFOକୁ ଦେଇଥିଲୁ, ଏଇ ମାନେ ଆମର ଗ୍ରିଭାନ୍ସ ଉପରେ କୌଣସି ପ୍ରକାରର ହସ୍ତକ୍ଷେପ କଲେନି, ଆକ୍ସନ୍ ନେଲେନି, ତା ବିରୁଦ୍ଧରେ ଆମେ NGT ପାଖକୁ ଯାଇଛୁ। ଆମେ ଆମ ଡିମାଣ୍ଡ ରଖିଛୁ ଯେ ଏଲିଫେଣ୍ଟ କରିଡ଼ରଟାକୁ ରକ୍ଷା କରାଯାଉ, ଜଙ୍ଗଲଟାକୁ ଜଙ୍ଗଲ ଜମି ରକ୍ଷା କରାଯାଉ। ତେବେ ଏଠି ପ୍ରଶ୍ନ ଉଠୁଛି, ହାଇକୋର୍ଟଙ୍କ ହସ୍ତକ୍ଷେପ ପରେ ଜମି ଫେରିବ ତ? ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ବି ବେକାତିର କରିବ ଜିଲ୍ଲା ପ୍ରଶାସନ? ଜଙ୍ଗଲ ଜମି ମନ୍ତ୍ରୀଙ୍କ ପୁଅକୁ ଟେକି ଦେବାର ଆଧାର କ'ଣ? ସ୍ପଷ୍ଟୀକରଣ ଦେବେ କି ଜିଲ୍ଲା ପ୍ରଶାସନ? ସୋଡ଼ାମାଲ ଜମିକୁ ଶିଳ୍ପ ସଂସ୍ଥାକୁ ଟେକିଦେବା ଘଟଣାରେ ସ୍ଥାନୀୟ ଲୋକଙ୍କ ବିରୋଧକୁ ଅଣଦେଖା ତଥା ଜୈବ ବିବିଧତା ନଷ୍ଟ ହେଉଥିବା ଘଟଣାରେ ମାନ୍ୟବର ହାଇକୋର୍ଟ ଏକ ଜନସ୍ୱାର୍ଥ ମାମଲା ଶୁଣାଣି କରି ଉଦ୍ବେଗ ପ୍ରକାଶ କରିଥିବା ବେଳେ ଝାରସୁଡ଼ା ଜିଲ୍ଲାପାଳ ଏହି ଘଟଣାର 3 ମାସ ଭିତରେ ତାର ଶୁଣାଣି କରି ତାର ସମାଧାନ କରିବା ପାଇଁ କହିଛନ୍ତି। ଅନ୍ୟପଟେ ଝାରସୁଡ଼ାର ଜଣେ ପରିବେଶବିତ ମାନ୍ୟବର NGT ଦ୍ୱାରସ୍ଥ ହୋଇଛନ୍ତି, ତେବେ ଏ ନେଇକରି ଆମେ ଝାରସୁଡ଼ା ଜିଲ୍ଲାପାଳଙ୍କୁ ଯୋଗାଯୋଗ କରିଥିଲୁ, କିନ୍ତୁ ତାଙ୍କ ପ୍ରତିକ୍ରିୟା ମିଳିପାରିନି। ତେବେ ଦେଖାଯାଉ ସୋଡ଼ାମାଲ ଜମି କେଲେଙ୍କାରୀ ଘଟଣା ଆଗାମୀ ଦିନରେ କେଉଁ ମୋଡ଼ ନେଉଛି। ଝାରସୁଡ଼ା ଜିଲ୍ଲାପାଳ ଅଫିସ କାର୍ଯ୍ୟାଳୟ ପରିସରରୁ ସୁରେନ୍ଦ୍ର ବାରିକ ଅର୍ଗସ୍ ନ୍ୟୁଜ୍।